ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗ ନାମରେ ଆପଣଙ୍କୁ, ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମ ପରମେଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ସୁସମାଚାର, ମହାନ ସୁସମାଚାର, ସ୍ୱର୍ଗୀୟ ସୁସମାଚାର ଶୁଣିବା ପାଇଁ ଆଜି ଏଇ ସ୍ଥାନରେ ମୁଁ ଉପସ୍ଥିତ ହୋଇଛି। ପ୍ରିୟ ବନ୍ଧୁ, ଆପଣ କି ଆଜି ମୁକ୍ତି ପାଇବା ପାଇଁ ଚାହାନ୍ତି, ଶାନ୍ତି ପାଇବା ପାଇଁ ଚାହାନ୍ତି, ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଆରୋଗ୍ୟ ଲାଭ କରିବା ପାଇଁ ଚାହାନ୍ତି? ଆପଣ କି ପାପର ବନ୍ଧନରୁ, ମୃତ୍ୟୁର ବନ୍ଧନରୁ, ଶୟତାନର ବନ୍ଧନରୁ, ଦୁଷ୍ଟ ଆତ୍ମାର ବନ୍ଧନରୁ, ଅନେକ ପ୍ରକାର ସଂସାରର ମାୟା ଜାଲରୁ, ଅଶାନ୍ତି, ଅସ୍ଥିରତା, ସମସ୍ୟା, ବ୍ୟତିବ୍ୟସ୍ତତା, ଅନେକ ପ୍ରକାର ନିରାଶଜନକ ଅନ୍ଧକାରର ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଚାହାନ୍ତି? ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ମୁକ୍ତି ଦେବେ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ନାସ୍ତିକ ହୋଇପାରନ୍ତି। ଆପଣ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ମୁକ୍ତି ପାଇବେ। ଆଜି ପୃଥିବୀର ବିଭିନ୍ନ ସ୍ଥାନରେ, ପୃଥିବୀର ସର୍ବତ୍ର ଆଜି ଲୋକମାନେ, ଅନେକ ଅନେକ ଅଗଣିତ ପରିବାର, ଅସଂଖ୍ୟ ଅସଂଖ୍ୟ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପରିତ୍ରାଣ ପାଉଛନ୍ତି, ମୁକ୍ତି ପାଉଛନ୍ତି ଆଉ ଜୀବନ ପାଉଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଜୀବନ ପାଇବାକୁ ଚାହାନ୍ତି, ସୁସ୍ଥତା ପାଇବା ପାଇଁ ଚାହାନ୍ତି, ମୁକ୍ତି ପାଇବା ପାଇଁ ଚାହାନ୍ତି, ଅନନ୍ତ ଜୀବନ ପାଇବା ପାଇଁ ଯଦି ଚାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଅନୁତପ୍ତ ହୋଇ ନିଜର ପାପକୁ ସ୍ୱୀକାର କରି ସମସ୍ତ ପ୍ରକାର ଜଗତର ଅଭିଳାଷରୁ ନିଜକୁ ପୃଥକ କରି, ନିଜର ପାପରୁ ମନ ଫେରଣ କରି, ଅନୁତାପର ସହିତ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ପବିତ୍ର ଜୀବନ ଯାପନ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଈଶ୍ୱର ପିତା, ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରିବେ, ତାହେଲେ ମୁକ୍ତି ପାଇବେ। ପ୍ରିୟ ବନ୍ଧୁଗଣ, ପୃଥିବୀର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଆମ ନିକଟକୁ ଫୋନ ଆସେ, ଆମ ନିକଟକୁ ଇମେଲ ଆସେ, ଆମ ନିକଟକୁ ଲୋକମାନେ ହ୍ୱାଟ୍ସଆପ ମାଧ୍ୟମରେ ମେସେଜ କରନ୍ତି ବିଭିନ୍ନ ପ୍ରକାର ସମସ୍ୟା ନେଇ, ବିଭିନ୍ନ ପ୍ରକାର ରୋଗ, ସଙ୍କଟ, ବାଧା, ବିଘ୍ନ, କଷ୍ଟ, ସମସ୍ୟା, ଯନ୍ତ୍ରଣା, ପରୀକ୍ଷା, ପ୍ରଲୋଭନ, ଅନେକ ପ୍ରକାର ଅନ୍ଧକାର ପରିସ୍ଥିତିରେ ଲୋକମାନେ ଫୋନ କରନ୍ତି। ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରାର୍ଥନା ଜଣାନ୍ତି, ପ୍ରାର୍ଥନା ଅନୁରୋଧ ଜଣାନ୍ତି। ଆଉ ଆମେ ପ୍ରତିଦିନ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ। ଆଜି ବିଶ୍ୱ ସମୁଦାୟ ପାଇଁ ପ୍ରାର୍ଥନା କରୁ। ଆମେ ପ୍ରତିଦିନ ଆଜି ଶହ ଶହ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁ, ଶହ ଶହ ପରିବାର ମାନଙ୍କ ପାଇଁ ପ୍ରାର୍ଥନା କରୁ। ମାନେ ଯେଉଁ ପରିବାର ମାନେ ଆଉ ଯେଉଁ ଭାଇ ଭଉଣୀ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମର ପ୍ରାର୍ଥନାରେ ଯୋଗଦାନ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ମାନେ ମୁକ୍ତି ପାଇବା ପାଇଁ ଚାହାନ୍ତି, ସୁସ୍ଥତା ପାଇବା ପାଇଁ ଚାହାନ୍ତି, ଆରୋଗ୍ୟ ଲାଭ କରିବା ପାଇଁ ଚାହାନ୍ତି, ପାପର ବନ୍ଧନରୁ, ଶୟତାନର ବନ୍ଧନରୁ, ଦୁଷ୍ଟାତ୍ମାର ବନ୍ଧନରୁ, ଅନେକ ପ୍ରକାର ସଂସାରର ମାୟା ଜାଲରୁ, ଅଶାନ୍ତି, ଅସ୍ଥିରତା, ପରୀକ୍ଷା, ପ୍ରଲୋଭନ, ସମସ୍ୟା, ବିପଦ, ଆପଦ, ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତିରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ସମସ୍ତ ମନୁଷ୍ୟର ଈଶ୍ୱର ଅଟନ୍ତି, ସମଗ୍ର ମାନବ ଜାତିର ଈଶ୍ୱର। ଅନେକ ଲୋକମାନେ ଭାବନ୍ତି ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ପୁଣି ଅନେକ ଲୋକମାନେ ଏହି ଜଗତରେ ଭାବନ୍ତି ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି, ଅନ୍ୟମାନଙ୍କର ଧର୍ମ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଯେତେବେଳେ 2000 ବର୍ଷ ତଳେ ଜଗତରେ ଥିଲେ, ପ୍ରଭୁ ଯୀଶୁଙ୍କର କେବଳ 12 ଜଣ ଶିଷ୍ୟ ଥିଲେ। 12 ଜଣ ଶିଷ୍ୟ ମଧ୍ୟରୁ ଜଣେ ଯୀଶୁଙ୍କୁ ବିଶ୍ୱାସଘାତକତା କରି ସେ ଫାଶୀ ହୋଇଗଲା। ଆଉ ରହିଲେ 11 ଜଣ, 11 ଜଣ ବ୍ୟକ୍ତି, କେବଳ 11 ଜଣ ବ୍ୟକ୍ତି। ପୁଣି ଅନ୍ୟ କେତେକ ସେମାନଙ୍କ ସହିତ ମିଶିଲେ। ପ୍ରଭୁ ଯୀଶୁଙ୍କର ମୃତ୍ୟୁ, ପୁଣି ପୁନରୁତ୍ଥାନ, ପୁଣି ସ୍ୱର୍ଗାରୋହଣ ପରେ 11 ଜଣ ବ୍ୟକ୍ତିଙ୍କ ସହିତ ଆଉ କେତେ ଜଣ ମିଶିଲେ। ଆଉ ସେଇ ଅଳ୍ପ କେତେକ ଲୋକ ଆଜି ଜଗତକୁ ଓଲଟ ପାଲଟ କରିଦେଲେ, ଜଗତର ଇତିହାସକୁ ବଦଳାଇ ଦେଲେ। ଜଗତର ସମସ୍ତ ବିଷୟକୁ ବଦଳାଇ ଦେଲେ। ଆଜି ସେ ଅଳ୍ପ କେତେକ ବ୍ୟକ୍ତିଙ୍କର ସେ ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ସେ ସତ୍ୟ ଜୀବନ୍ତ ସୁସମାଚାର ଶୁଣିଲେ, ସେ ଅଳ୍ପ କେତେକ ବ୍ୟକ୍ତି ପୃଥିବୀର ବିଭିନ୍ନ ସ୍ଥାନରେ ପରିଭ୍ରମଣ କରି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରଚାର କଲେ, ସୁସମାଚାର ପ୍ରଚାର କଲେ। ଆଉ ସେଇ ଅଳ୍ପ କେତୋଟି ବ୍ୟକ୍ତିଙ୍କ ଦ୍ୱାରା ଆଜି ପୃଥିବୀରେ ଦୀର୍ଘ 250 କୋଟିରୁ ଅଧିକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ପରିତ୍ରାଣକର୍ତ୍ତା ରୂପେ। 250 କୋଟିରୁ ଅଧିକ ବର୍ତ୍ତମାନ ଖ୍ରୀଷ୍ଟିଆନ। ତ ଏହି ଯୋଉ ବର୍ତ୍ତମାନ 250 କୋଟିରୁ ଅଧିକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କୁ କିଏ ଧର୍ମ ପରିବର୍ତ୍ତନ କଲା? ସେମାନଙ୍କୁ କିଏ ପ୍ରଲୋଭନ ଦେଖେଇଲା? ସେମାନଙ୍କୁ କିଏ ଟଙ୍କା ଯାଚିଲା? ସେମାନଙ୍କୁ କିଏ ଧନ ସମ୍ପତ୍ତିର ପ୍ରଲୋଭନ ଦେଖି କିଏ ସେମାନଙ୍କୁ ପରିବର୍ତ୍ତନ କଲା? କିଏ ସେମାନଙ୍କର ଧର୍ମାନ୍ତରୀକରଣ କଲା? ପ୍ରିୟ ବନ୍ଧୁ, ଧର୍ମାନ୍ତରୀକରଣ ଏହା ସବୁ ମିଥ୍ୟା ଆରୋପ, ତଥ୍ୟହୀନ, ବୃଥା, ପୁଣି ଯୁକ୍ତିହୀନ। ଏହା କେବଳ ମିଥ୍ୟା ଆରୋପ। ଆଜି ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଦି ଦିଆଯାଉଅଛି ଜବରଦସ୍ତି, ବିନା କାରଣରେ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ମାନେ କେବେ କାହାର ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ। ଆମେ ମଧ୍ୟ, ଆମର ପୂର୍ବପୁରୁଷ ମାନେ ମଧ୍ୟ, ଆମେ ମଧ୍ୟ ମୂର୍ତ୍ତି ପୂଜକ ପରିବାର। ଆଜି ପୃଥିବୀରେ ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ସମସ୍ତଙ୍କର ଯଦି ଅତୀତକୁ ଆପଣମାନେ ଦେଖିବେ, ସମସ୍ତେ ମୂର୍ତ୍ତି ପୂଜକ। କାଠ, ପଥର, ବାଲି, ଗୋଡ଼ି, ସିମେଣ୍ଟ, ଇଟା, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଜନ୍ତୁ, ସରୀସୃପ, ବିଭିନ୍ନ ପ୍ରାଣୀମାନଙ୍କୁ, ଏ ସୃଷ୍ଟିକୁ ପୂଜା କରୁଥିବା ଲୋକମାନେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି। ପ୍ରିୟ ବନ୍ଧୁଗଣ, 250 କୋଟି ବର୍ତ୍ତମାନ ଯେଉଁ ଖ୍ରୀଷ୍ଟିଆନ ମାନେ ଜଗତରେ ପୃଥିବୀର କୋଣେ କୋଣେ ଅଛନ୍ତି, ସେମାନଙ୍କୁ କିଏ ଧର୍ମ ପରିବର୍ତ୍ତନ କରାଇଲା? ଏଇ କଥାର ଉତ୍ତର କିଏ ଦେଇପାରିବେ? କେହି ନାହାନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, କେବେ ଭାବନ୍ତୁ ନାହିଁ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରନ୍ତି, ଅନ୍ୟମାନଙ୍କର ଧର୍ମକୁ ପରିବର୍ତ୍ତନ କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କେବେ କାହା ଧର୍ମକୁ ପରିବର୍ତ୍ତନ କରିନଥିଲେ। ପ୍ରଭୁ ଯୀଶୁ କେବଳ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କଲେ। ଆଉ ସେଇ ପ୍ରଭୁ ଯୀଶୁଙ୍କର ସେହି ଜୀବନ ପରିବର୍ତ୍ତନକାରୀ ସୁସମାଚାର ଯେ ଶୁଣିବ ଆଉ ସେ ସୁସମାଚାର ଯେ ବିଶ୍ୱାସ କରିବ, ତା ଜୀବନ ପରିବର୍ତ୍ତନ ହୁଏ। ଆମର ପୂର୍ବପୁରୁଷ ମାନେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ଗଛ, ଲତା, ପାଣି, ପବନ, ପଥର, କାଠ, ଜୀବଜନ୍ତୁ, ସରୀସୃପ, ସାପ, ବିଛୁ, କଙ୍କଡ଼ା, ମାଙ୍କଡ଼, ଗଧ, ଗାଈ, ଘୁଷୁରୀ ଇତ୍ୟାଦି ଇତ୍ୟାଦି ବନ୍ୟ ପ୍ରାଣୀମାନଙ୍କୁ ଦେବତା, ଈଶ୍ୱର ବୋଲି ପୂଜା କରୁଥିଲେ। ଏହି ସୃଷ୍ଟିକୁ ସୃଷ୍ଟିକର୍ତ୍ତା ବୋଲି ପୂଜା, ସେବା, ଉପାସନା କରୁଥିଲେ, ଯେତେବେଳେ ଆମର ପୂର୍ବପୁରୁଷ ମାନେ ଅଜ୍ଞାନତାରେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟରେ ଥିଲେ। ଆମମାନଙ୍କର ଜୀବନ ଅନ୍ଧକାର ମଧ୍ୟରେ ଥିଲା। ଯୀଶୁଙ୍କୁ ଜାଣିବା ପୂର୍ବରୁ ଆମେ ମଧ୍ୟ ଭାବୁଥିଲୁ ଏଇ କାଠ, ପଥର, ଏଇ ସିମେଣ୍ଟ, ଏଇ ବାଲି, ଗୋଡି, ଇଟାରେ, ଏଇ ପ୍ଲାଷ୍ଟିକରେ, ଏଇ ଲୁହା, ପୁଣି ଏଇ ସୁନାରେ, ରୂପାରେ ତିଆରି ହେଉଥିବା ମୂର୍ତ୍ତି ଗୁଡାକ ଆମମାନଙ୍କର ଈଶ୍ୱର। ଏଇ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ, ଏଇ ସାପ, ବିଛୁ, କଙ୍କଡା, ଏଇ ଗାଈ, ଗଧ, ଘୁଷୁରୀ, ବିଲେଇ, କୁକୁର, ଏସବୁ ଈଶ୍ୱର, ଦେବତା ବୋଲି ଆମେ ପୂଜା କରୁଥିଲୁ। ଯେତେବେଳେ ସତ୍ୟ ଈଶ୍ୱରଙ୍କର ସୁସମାଚାର ଆମମାନଙ୍କ ନିକଟକୁ ଆସିଲା, ଆମଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ଆମଙ୍କର ଅନ୍ଧତା ଦୂର ହେଲା। ଆମ ଜୀବନରେ ଯେଉଁ କାଳ୍ପନିକ ରୀତି, ନିୟମ, ପୁଣି ପ୍ରଥା ଆମଙ୍କ ଜୀବନରେ ଥିଲା, ସେ ସବୁ ଦୂର ହେଲା। ଆମେ ସତ୍ୟ ଈଶ୍ୱରଙ୍କୁ ଚିହ୍ନିବାକୁ ପାରିଲୁ, ଜୀବନ୍ତ ଈଶ୍ୱରଙ୍କୁ ଚିହ୍ନିବାକୁ ପାରିଲୁ। ଆମେ ଯେତେବେଳେ ମୂର୍ତ୍ତି ପୂଜା କରୁଥିଲୁ, ଅନ୍ଧକାର ମଧ୍ୟରେ ଥିଲୁ, ଆମ ଜୀବନରେ ଶାନ୍ତି ନଥିଲା, ପବିତ୍ରତା ନଥିଲା, ଧାର୍ମିକତା ନଥିଲା। ଆମେ ଅନେକ ପ୍ରକାର ରୋଗ, ସଙ୍କଟ, ବିପଦ, ଆପଦ, ସମସ୍ୟାରେ, ମହାମାରୀ ମଧ୍ୟରେ ଆମେ, ଆମର ପୂର୍ବପୁରୁଷ ମାନେ କେତେ ଯେ ବିନଷ୍ଟ ହୋଇଗଲେ। ସୁସ୍ଥତା କରିବା ପାଇଁ କେହି ନଥିଲେ, ଆମ ଜୀବନରେ ଶାନ୍ତି ଦେବା ପାଇଁ କେହି ନଥିଲେ, ଆମ ଜୀବନକୁ ବଦଳିବା ପାଇଁ କେହି ନଥିଲେ, ଆମ ଜୀବନକୁ ସାନ୍ତ୍ୱନା ଦେବା ପାଇଁ କେହି ନଥିଲେ, ଆମ ସମାଜକୁ ପରିବର୍ତ୍ତନ କରିବା ପାଇଁ କେହି ନଥିଲେ। ଆମେ 33 କୋଟି, 36 କୋଟି କଣ ଆଉ କେତେ କୋଟି ଦେବ ଦେବୀ ୟା ଦେବତା, ଈଶ୍ୱର ମାନଙ୍କୁ ପୂଜା କରୁଥିଲୁ, କିନ୍ତୁ ଆମ ଜୀବନରେ କିଛି ଲାଭ ହେଲା ନାହିଁ। ସବୁ କିଛି ବୃଥା। ଆମ ଜୀବନ ନରକ ଆଡ଼େ ଯାଉଥିଲା, ଅନନ୍ତ ମୃତ୍ୟୁ ଆଡ଼େ ଯାଉଥିଲା। ଆମ ଜୀବନ ସମ୍ପୂର୍ଣ୍ଣ ପାପରେ ପରିପୂର୍ଣ୍ଣ ହୋଇଥିଲା। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲୁ, ଆମ ଜୀବନ ବଦଳିଲା। ଆମ ପରିବାର ପରିବର୍ତ୍ତନ ହେଲା, ଆମର ସମାଜ ପରିବର୍ତ୍ତନ ହେଲା, ଆମର କଥାବାର୍ତ୍ତା, ଚାଲିଚଳନ, ଆମର ଆଚାର ବ୍ୟବହାର, ଆମର ଜୀବନ ଶୈଳୀ ସବୁ କିଛି ବଦଳିଗଲା। ଏଥିପାଇଁ ପ୍ରିୟ ବନ୍ଧୁ, ଆପଣ ବି ଯଦି ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଜଗତର ପାପରୁ ଫେରିକି ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ। ପ୍ରିୟ ବନ୍ଧୁ, ଏଥିପାଇଁ ଈଶ୍ୱରଙ୍କ ସୁସମାଚାର ଶୁଣନ୍ତୁ, ସୁସମାଚାରରେ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଠ କରନ୍ତୁ, ସତ୍ୟ ଈଶ୍ୱରଙ୍କୁ ସେବା କରନ୍ତୁ। କାଳ୍ପନିକ ମିଥ୍ୟା ଦେବା ଦେବୀ ବା ଦେବତା ବା ଈଶ୍ୱର ବା ଭଗବାନ, ଯାହା କିଛି କାଳ୍ପନିକ, ମଣିଷ ଆପଣା କଳ୍ପନା ଦ୍ୱାରା, ଆପଣାର ଜ୍ଞାନ କୌଶଳ ଦ୍ୱାରା, ଆପଣାର ଅଜ୍ଞାନତା ଦ୍ୱାରା, ଆପଣାର ମୂର୍ଖତା ଦ୍ୱାରା ଆଉ ମଣିଷ ଆଜି ଯେଉଁ ବିଷୟ ସବୁକୁ ନିଜ ହାତରେ ତିଆରି କରିଛି, ସେଇ ସବୁ କେବେ ଈଶ୍ୱର ହୋଇପାରିବେ ନାହିଁ। ଏ ପଶୁ ପକ୍ଷୀ କେବେ ଈଶ୍ୱର ହୋଇପାରିବେ ନାହିଁ। ଏ ସୂର୍ଯ୍ୟ ଚନ୍ଦ୍ର କେବେ ଈଶ୍ୱର ହୋଇପାରିବେ ନାହିଁ। ଏ ପଥର, କାଠ, ଏ ପ୍ଲାଷ୍ଟିକ, ଏ ସିମେଣ୍ଟ ତିଆରି, ଏସବୁ ଧାତୁ ପଦାର୍ଥରେ ତିଆରି ବିଷୟ ସବୁ, ମୂର୍ତ୍ତି ସବୁ କେବେ ଈଶ୍ୱର ହୋଇପାରନ୍ତି ନାହିଁ। ଏ ସାପ, ବିଛୁ, କଙ୍କଡା, ଏ ଗାଈ, ଗୋରୁ, ଗଧ, ମାଙ୍କଡ, ବିଲେଇ, କୁକୁର, ଏସବୁ ଈଶ୍ୱର ହୋଇପାରିବେ ନାହିଁ। ଈଶ୍ୱର ଏକମାତ୍ର, ଯେ ସତ୍ୟ ଅଟନ୍ତି। ଈଶ୍ୱର ଅର୍ଥାତ୍ ସୃଷ୍ଟିକର୍ତ୍ତା, ପବିତ୍ର ଈଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ଈଶ୍ୱର। ଏଥିପାଇଁ ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଆଉ ସେ ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ପବିତ୍ର ଈଶ୍ୱର, ଏକମାତ୍ର ଧାର୍ମିକ ଈଶ୍ୱର। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ସେମାନଙ୍କ ଜୀବନ ପରିବର୍ତ୍ତନ ହୁଏ, ସେମାନଙ୍କ ଜୀବନ ବଦଳି ଯାଏ, ସେମାନଙ୍କ ଜୀବନ ନୂଆ ହୁଏ ଆଉ ସେମାନେ ପାଆନ୍ତି ନୂତନ ଜୀବନ, ପାପ କ୍ଷମା ପ୍ରାପ୍ତ ହୁଅନ୍ତି, ଅନନ୍ତ ଜୀବନ ପାଆନ୍ତି। ଏଥିପାଇଁ ଆମମାନେ, ଆମମାନଙ୍କର ପୂର୍ବପୁରୁଷମାନେ, ଆମେ ପାପରେ ଥିଲୁ, ଅନ୍ଧକାର ମଧ୍ୟରେ ଥିଲୁ, ଜଗତର କାଳ୍ପନିକ ରୀତି ନିୟମ ପାଳନ କରୁଥିଲୁ। ବୃଥାରେ ଆମଙ୍କ ସମୟ, ଶକ୍ତି, ଆମଙ୍କର ସବୁ କିଛି ଆମେ ନଷ୍ଟ କରୁଥିଲୁ। ଆମର ଜୀବନ ପାପରେ ପରିପୂର୍ଣ୍ଣ ଥିଲା। ଯେଉଁଦିନ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲୁ, ଯେଉଁଦିନ ଆମେ ମନ ପରିବର୍ତ୍ତନ କଲୁ, ଆମେ ଯେଉଁଦିନ ଆପଣ ଆପଣା ପାପରୁ ଫେରିଲୁ, ସତ୍ୟ ଈଶ୍ୱରଙ୍କର ମାର୍ଗରେ ଚାଲିଲୁ, ସେହିଦିନ ଆମର ଜୀବନ ବଦଳିଲା। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ସୁସମାଚାର, ଏହି ପବିତ୍ର ଧର୍ମଶାସ୍ତ୍ର କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଧର୍ମଶାସ୍ତ୍ର ନୁହେଁ। ଏହା ଈଶ୍ୱରଙ୍କର ବ୍ୟବସ୍ଥା ସମଗ୍ର ମାନବ ଜାତି ନିମନ୍ତେ। ଏହି ବ୍ୟବସ୍ଥା ଯିଏ ପାଠ କରେ, ଏହି ବ୍ୟବସ୍ଥାକୁ ଯିଏ ପାଳନ କରେ, ତା ଜୀବନ ବଦଳି ଯାଏ। ଏହି ବ୍ୟବସ୍ଥା, ଏହି ସୁସମାଚାର ଯିଏ ଶୁଣେ, ତା ଜୀବନ ବଦଳି ଯାଏ। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣ ପରିବର୍ତ୍ତନ ହେବା ପାଇଁ ଚାହାନ୍ତି, ଆପଣ ଯଦି ନୂତନ ଜୀବନ ପାଇବା ପାଇଁ ଚାହାନ୍ତି, ରୋଗ ସଙ୍କଟରୁ, ପରୀକ୍ଷା ପ୍ରଲୋଭନରୁ, ଶୈତାନର ପରୀକ୍ଷା ପ୍ରଲୋଭନ, କଷ୍ଟ, ଦୁଃଖ, ଯନ୍ତ୍ରଣା, ମହାମାରୀ, ବିପଦ, ଆପଦ, ସମସ୍ୟାରୁ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କୁ ଜୀବନ ଦେବେ। ପ୍ରଭୁ ଯୀଶୁ ଆପଣଙ୍କୁ ସୁସ୍ଥତା ଦେବେ। ପ୍ରଭୁ ଯୀଶୁ ଆପଣଙ୍କୁ ମୁକ୍ତି ଦେବେ। ଏଥିପାଇଁ ଯୀଶୁଙ୍କ ନିକଟକୁ ଆସନ୍ତୁ, ମୁକ୍ତି ପାଆନ୍ତୁ। ଯଦି ଆପଣ ଆପଣଙ୍କ ପରିବାର ଶାନ୍ତି ପାଇବା ପାଇଁ ଚାହାନ୍ତି, ମୁକ୍ତି ପାଇବା ପାଇଁ ଚାହାନ୍ତି, ପାପ କ୍ଷମା ପାଇବା ପାଇଁ ଚାହାନ୍ତି, ଉଦ୍ଧାର ପାଇବା ପାଇଁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ଏକମାତ୍ର ଈଶ୍ୱର, ଏକମାତ୍ର ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଏଥିପାଇଁ ଏହି ସତ୍ୟ ସୁସମାଚାର ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ ପରିତ୍ରାଣ ପାଇବେ, ବିଶ୍ୱାସ ନ କଲେ ଦଣ୍ଡାଜ୍ଞା ପାଇବେ, ଈଶ୍ୱରଙ୍କ ବାକ୍ୟ କହନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ, ମୁକ୍ତି ପାଆନ୍ତୁ, ଜୀବନ ପାଆନ୍ତୁ, ସୁସ୍ଥତା ପାଆନ୍ତୁ, ଆରୋଗ୍ୟ ପାଆନ୍ତୁ। ଆଜି ଶହ ଶହ, ଲକ୍ଷ ଲକ୍ଷ, ହଜାର ହଜାର ଲୋକମାନେ ପ୍ରତିଦିନ ଈଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ସେ ମୂର୍ତ୍ତି ପୂଜାରୁ, ସେ କାଳ୍ପନିକ ଦେବୀ ଦେବତା ମାନଙ୍କର ସେବା ଉପାସନାରୁ ଫେରି ଆସି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଗ୍ରହଣ କରୁଛନ୍ତି, ପରିତ୍ରାଣ ପାଉଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଆସନ୍ତୁ, ମୁକ୍ତି ପାଆନ୍ତୁ। ଯୀଶୁଙ୍କ ନିକଟକୁ ଆସନ୍ତୁ, ମୁକ୍ତି ପାଇବେ। ପ୍ରିୟ ବନ୍ଧୁଗଣ, ପ୍ରତିଦିନ ଶହ ଶହ ଲୋକମାନେ ପୃଥିବୀର ବିଭିନ୍ନ ସ୍ଥାନରୁ ଆମକୁ ଫୋନ କରନ୍ତି, ଆମଙ୍କ ସହିତ ଯୋଗାଯୋଗ କରନ୍ତି, ସୁସ୍ଥତା ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ଦୁଷ୍ଟ ଆତ୍ମାର ବନ୍ଧନରୁ, ଶୟତାନର ବନ୍ଧନରୁ ମୁକ୍ତି ପାଇବା ପାଇଁ, ଅଶାନ୍ତି, ଅସ୍ଥିରତା, ରୋଗ, ସଙ୍କଟ, ବାଧା, ବିଘ୍ନ, କଷ୍ଟ, କ୍ଲେଶ, ଯନ୍ତ୍ରଣା, ମହାମାରୀ, ପାପ, ଅପରାଧ ଆଉ ପୁଣି ଅନେକ ପ୍ରକାର ମୃତ୍ୟୁର ବନ୍ଧନରୁ ରକ୍ଷା ପାଇବା ପାଇଁ ଆଜି ଲୋକମାନେ ଆମ ସହିତ ଯୋଗାଯୋଗ କରନ୍ତି। ଆମେ ପ୍ରାର୍ଥନା କରୁ, ଲୋକମାନେ ମୁକ୍ତି ପାଆନ୍ତି। ଅନେକ ପରିବାର ଯେଉଁମାନଙ୍କର ଜୀବନରେ ସନ୍ତାନହୀନ ଜୀବନ କାଟୁଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁମାନେ ସନ୍ତାନ ପ୍ରାପ୍ତ ହୋଇନାହାନ୍ତି, ସେପରି ପରିବାର ଯୀଶୁଙ୍କୁ ବିଶ୍ୱାସ କରି ସନ୍ତାନ ପ୍ରାପ୍ତିର ଅଧିକାର ପାଉଛନ୍ତି। ଏଥିପାଇଁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ, ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଆନ୍ତୁ, ମୁକ୍ତି ପାଆନ୍ତୁ, ଜୀବନ ପାଆନ୍ତୁ। ପ୍ରତିଦିନ ଆମଙ୍କର ଅନଲାଇନ ମାଧ୍ୟମରେ ପ୍ରାର୍ଥନା ହୁଏ। ଆଶୀର୍ବାଦ ପ୍ରାର୍ଥନା, ଶାନ୍ତି ଏବଂ ଆରୋଗ୍ୟର ପ୍ରାର୍ଥନା ହୁଏ ଗୁଗଲ ମିଟ୍ ମାଧ୍ୟମରେ। ଦୟାପୂର୍ବକ ଆପଣଙ୍କ ମୋବାଇଲରେ ଗୁଗଲ ମିଟ୍ ଇନଷ୍ଟଲ କରନ୍ତୁ, ପୁଣି ଆମର ଅନଲାଇନ ପ୍ରାର୍ଥନା ଯୋଗଦାନ କରି ଆଶୀର୍ବାଦ ପାଆନ୍ତୁ। ପ୍ରତିଦିନ ସନ୍ଧ୍ୟା 4ଟା ବେଳେ, ପୁଣି ରାତି 8:30 ବେଳେ, ପୁଣି ପ୍ରତିଦିନ ସକାଳ 4:30 ବେଳେ ଆମର ପ୍ରାର୍ଥନା ହୁଏ। ପୁଣି ପ୍ରତି ମଙ୍ଗଳବାର, ପୁଣି ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା ହୁଏ। ଅପରାହ୍ନ 12 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଆମର ଅନଲାଇନ ଉପବାସ ପ୍ରାର୍ଥନା ହୁଏ, ମଙ୍ଗଳବାର ଦିନ ପୁଣି ଶୁକ୍ରବାର ଦିନ। ଏଥିପାଇଁ ଯୋଗଦାନ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ଆମର ଫୋନ ନମ୍ବର 8754054789। ଆଉ ଗୋଟିଏ ନମ୍ବର 9677486631। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।